ଭାଇ ଟାଉନ୍ ଉପରେ ହେଉଛି ଆମର ଟ୍ରାଫିକ୍ ଆଉ ଗାଁମାନଙ୍କରେ ଗାଈ, ଏମାନଙ୍କୁ କ୍ରସ୍ କରିଯିବାଟା ଭାରି ମୁସ୍କିଲ। କେତେ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ା ଗଢ଼ା ହେଇଛି, ପୁରା ଜୀବନ୍ତ ଲାଗୁଛନ୍ତି ମୂର୍ତ୍ତି ଗୁଡ଼ାକ। ପଛପଟେ ଭୋଜି ଭାତ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ମଉସା ଆଡ଼େ କ'ଣ ଗାଁ ଅଛି? ଗାଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ହେଉଛି ରବିବାର, ଆଉ ଉଠିଲୁ ପୁରା ଦେଖିବା ପୁରା ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି। କାରଣ କ'ଣ ନା, ହାପି କଲ୍ କରିଥିଲା, ତ ତାର କ'ଣ କାମ ଅଛି ମହିପୁରରେ, ତ ଯିବୁ ମହିପୁର ଟିକେ। ତ ପଚାରିଲି କ'ଣ ପାଇଁ, ସେ କିଛି କହିଲାନି ମୋତେ, ଦେଖିବା ଯାଇକି ଏଠି ଆଉ। ତ ଦିନ ଆଗ ବ୍ଲଗ ଆଜି ଦେଖୁଥାନ୍ତୁ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ। ତ ଗାଇସ୍ ବର୍ତ୍ତମାନ ଆସିକି ହାପି କରିଦି ହଇ ବ୍ୟାଚଲର ପିଲା ଏମିତି ଅବସର। ତ ଜଲ୍ଦି ଗାଧା ଯିବା, ତାପରେ ବାହାରିକି ଯେତେ ଡେରି କରିବୁ ଏତେ ଡେରି ହବ। ତେଲ ପକେଇ ସାରିକି ଚାଲିଲୁ ମଞ୍ଜିଲ କିଓର ହୋଇ, ଓକେ ଚାଲ ଯିବା ଆଉ। ତୋଟା କେଉଁଠିକି ଯିବା ମହିପୁରର? ପେଟେଇ ଚଣ୍ଡି ମନ୍ଦିର। ତ ସେଇଟା ବୁଲିବାକୁ ଯାଉଛୁ ଆଉ, ଦେଖୁଥାନ୍ତୁ ଆଉ। ଭାଇ ଟାଉନ୍ ଉପରେ ହେଉଛି ଆମର ଟ୍ରାଫିକ୍ ଆଉ ଗାଁମାନଙ୍କର ଗାଈ, ଏମାନଙ୍କୁ କ୍ରସ୍ କରିଯିବାଟା ଭାରି ମୁସ୍କିଲ। ଏ ମଉସା କାହିଁ ବାଡ଼ଉଛ ଗାଈ ଗୁଡ଼ାକୁ? ତ ଗାଈ ବର୍ତ୍ତମାନ ଆସୁରେ ଗାଁ ପଟେ ଦେଇକି ଆଉ ମାନେ ଆମକୁ ବୁକ୍ କଲି ଶ୍ଲୋକରେ, ଗୁଗୁଲ ବି ଆମକୁ ଠକିଦେଲା। ମାନେ ଆମର ଓଲଟା ବାଟ ଦେଖେଇଲା, ଦେଖିଲା ବେଳକୁ ବାଟ ଯାଉଛି ବାହା ପଟେ, ତିନି କିଲୋମିଟର ବୁଲିକି ଆସିଲି। ମାନେ ଯଦି ମୋତେ ସୁନ୍ଦର ପିଚାଇ ଦେଖା ହୁଏ, ତ ମୁଁ ନିହାତି ତାଙ୍କୁ ପଚାରିବୁ ଯାଇବି ଯେ ଏତେ କ'ଣ ପାଇଁ ଆମ ସହିତ ଏତେ ଅନ୍ୟାୟ। ଠିକ ଅଛି, ଜାଗା ଉପରକୁ ଯାଇ ଦେଖାଉଛି ଆଉ ଏଇଟା ବର୍ତ୍ତମାନ ଗାଁଟା ଆଉ। ଗାଁ ଘର ପାଗ ବି ଆଜି ମସ୍ତ ପୁରା ଅଛି। ଆଉ କ'ଣ ଅଛି ବୁଲା ଜାଗା ପଟେ? ସବୁ ନୂଆ ମିଟି ଯାକ ନୂଆ ପଟେ, ତ ଦେଖିବା ଆଉ ରାସ୍ତା ଭିଉ ଦେଖିଲେ। ଏଇଟା ବାହାର ଥିଲା କିରେ? ଏଇଟା ବାହାର ଥିଲା। ବର୍ତ୍ତମାନ ଏଇଟା ହେଉଛି ପେଟେଇ ଚଣ୍ଡି ମନ୍ଦିର, ହେଲା ତା ଏଣ୍ଟ୍ରି ପଏଣ୍ଟଟା। ମନ୍ଦିରଟା ଦେଖିକି ଲାଗୁଛି ଗୋଟେ ମାନସିକ ଫାନସିକ କରାହେଉଛି, ଲୋକ କରୁଛନ୍ତି। ଘଣ୍ଟ ବି କେତେ ଦେଖନ୍ତୁ, ବାହାଘର ଫାହାଘର ବି ହେଉଛି ଭିତରେ ସବୁ। ତ ମନ୍ଦିର ପାଖରେ ଫଳ ଦୋକାନ ବି ଅଛି, ଥଣ୍ଡା ପାଣି ବ୍ୟବସ୍ଥା ବି ଅଛି ତା ପାଖରେ, ଅଛି ଆଇସ୍କ୍ରିମ୍ ଦୋକାନ ସବୁ। ତ ଏଠି ମନ୍ଦିର ପାଖରେ ଆଉ ଗୋଟେ ଗୋଟେ ଜିନିଷ ଅଛି, ଯଜ୍ଞକୁଣ୍ଡ। କେତେ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ା ଗଢ଼ା ହେଇଛି, ପୁରା ଜୀବନ୍ତ ଲାଗୁଛନ୍ତି ମୂର୍ତ୍ତି ଗୁଡ଼ାକ। ସବୁ ମୁନିଙ୍କ ନାଁ ବି ଲେଖା ହେଇଛି, କବାଟ ଯେହେତୁ ବନ୍ଦ ହେଇଛି ତ ଭିତରକୁ ଯାଇ ହେବନି। ସବୁ ମୁନି ସେମିତି ଏଇଠି ଯଜ୍ଞକୁଣ୍ଡ ଆଉ ଏପଟେ ଗାଡ଼ି ଫାଡ଼ି ରଖିବା ପାଇଁ, ଆଉ ସେପଟେ ପଛପଟେ ଭୋଜି ଭାତ ହେଉଛି, ଯାଇକି ଦେଖାଉଛି ଏଠି। ତ ଏପଟେ
ପଟେ ପନ୍ଦର ପଛ ପଟେ ଭୋଜିଭାତ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ମାନେ ଭୋଜିଭାତ କରିବାକୁ ଚାହୁଁଛନ୍ତି ତ କାଲି ଦେଖାଇଥିଲି ଯୋଗୀ ଯୋଗୀ ଆଣି, ତ ଏବେ ମାନେ ଭୋଜିଭାତ ପାଇଁ ବଢ଼ିଆ ବଢ଼ିଆ ଜାଗାରେ ସବୁ ଲୋକଙ୍କର ଭୋଜିଭାତ ଚାଲିଛି ରବିବାର ଯେହେତୁ ଆଜି। ଏପଟେ ବି ଗୋଟେ ଭୋଜିଭାତ ଚାଲିଛି, ତ କାଲି ଯେଉଁ ଯାଇଥିଲୁ ସିଆଡ଼େ ଯୋଗୀ ଯୋଗୀ ଆଣି, କାଲି ଯଦି ରବିବାର ହେଇଥାନ୍ତା ତ ଲୋକ ଢେର ଥାନ୍ତେ, ଯେହେତୁ ରବିବାର ନଥିଲା ତ ଲୋକ ନଥିଲେ ଏତେ। ଆଜି ଆମର ଏପଟେ ଆସୁଛି ପେଟେଇଛନ୍ତି ଆଉ ସେଇଠି ବସିଛି, ଭୋଜିଭାତ ଚାଲିଛି ଏପଟେ ବି ଭୋଜିଭାତ ଚାଲିଛି, ବୁଲାବୁଲି କରି ତାପରେ ଚାଲି ଆଉ। ତ ଏପଟେ ରୋଷେଇବାସ ଚାଲିଛି, ଏପଟେ ଦେଖିପାରୁଥିବେ ମଟନ କଟା ଚାଲିଛି, ହେପଟେ ଗୋଟେ ହେପଟେ ଗୋଟେ, ଆଉ ଏପଟେ ଦେଖଉଛି ପୁରା ଦେଖ ମାନେ ଜଙ୍ଗଲ ଭଳିଆ ହେଇଛି ପୁରା ଭିତରକୁ ଯିବାକୁ। ହଁ ମୋତେ ଲାଗୁଛି ଏଇଟା ଜଙ୍ଗଲଟା ହିଁ ଏକା ବୋଲି, କେତେ ମଦ ବୋତଲ ପଡ଼ିଛି ଭାଇ। ଏପଟେ ଗୋଟେ ମଉସା ଆସୁଛନ୍ତି, ମଉସା ଆଡ଼େ କ'ଣ ଗାଁ ଅଛି ଗାଁ ଏପଟେ ସବୁ ତିଆରି ହେଉଛି ଆପଣଙ୍କର ଏପଟ ଗାଁ? ଓହୋ, ତ ଇଆଡ଼େ ଆଉ କିଛି ନାହିଁ, ବୁଲିକି ପଳେ ଆଉ କ'ଣ, ଚାଲିବା ଆଉ କ'ଣ ଚାଲିବା ମାନେ କ'ଣ ଟିକେ ସେ କ'ଣ ତାଙ୍କର କାହାର ହାପିଅର କ'ଣ ହେଉଛି ତ ଆସିଥିଲୁ, ତ କ'ଣ ଭୋଜିଭାତ ଖାଇକି ତାପରେ ଚାଲିବୁ ଆଉ। ସେ ହେପଟେ ସେ କାମଦାମ କରୁଛି, ଏପଟେ ବୁଲୁଛି ଆଉ କ'ଣ କରିବି। ମଟନ ଗୁଡ଼ାକ ହେପଟେ କାଟା ହେଉଛି ମାନେ ପୁରା ଗୋଟା ବେକ କାଟିକି ମାନେ କାଟା ହେଉଛି, ମାନେ କ'ଣ ଯେଉଁ ବଳି ପକା ହେଉଛି, ତ ଏଇଟା ବଳି ଜାଗା ମୁଁ ଜାଣିଲି ଜାଣିବାକୁ ପାଇଲି ଯେ ଏଇ ଜାଗାରେ ବଳି ପକା ହେଉଛି ପେଟେଇଚଣ୍ଡୀଙ୍କ ପାଖରେ। ତ ଯେଉଁ ଦୁଇଟା ଛେଳି ଆସିଛି ଦୁଇଟାକ ବଳି ପକା ହେଇଛି, ବଳି ପକାଇକି ତାପରେ ଆଣିକି କାଟିକି ତାକୁ ତରକାରୀ କରାହେବ, ତରକାରୀ କରିକି ଏଇଟା ମାଆଙ୍କ ପାଖେ ପାଖରେ ଫାଷ୍ଟ ପୂଜା ହେବ, ତାପରେ ଯାଇକି ସେମାନେ ଖାଇବେ, ସେଥିପାଇଁ କାଟୁଛନ୍ତି ଆଉ। ଚାଲ ଚାଲି ଆଉ ଦେଖୁଥାନ୍ତୁ ଆଉ। ତ ଭୋଜି ବଢ଼ା ଚାଲିଛି ବର୍ତ୍ତମାନ, ଖାଇ ଦେଇକି ତାପରେ ଚାଲି ଆଉ। ଭଲ କ୍ୟାଟରିଂ କାମ ତୁ କରିବୁ? ଆରେ ମୁଁ ଆକ୍ଚୁଆଲି ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଥିଲି, ଘରେ କହିଲେ ଚିକେନ। ତ ଗାଇସ୍ ବର୍ତ୍ତମାନ ମନ୍ଦିର ବୁଲିଲା ଶେଷ, ଆଉ ଯାହା କାମ ଦାମ ଥିଲା ଶେଷ, ଚାଲୁ ବର୍ତ୍ତମାନ ନୟାଗଡ଼, ଆଉ ଡାଇରେକ୍ଟ ନୟାଗଡ଼ ଯାଇକି ଭିଡ଼ିଓ ପାର୍ଟି ଯେଉଁ କରୁଛୁ ଆଉ କ'ଣ, ବାପା ହାପି ଗାଡ଼ି ଚଲାଉଛି ମୁଁ ବସିଛି, ଚାଲୁ ଆଉ। ତ ବୁଲାବୁଲି ସାରିକି ଆସିଛି ଟିକେ ଚିଲ୍ଲି ଚିକେନ ନେବାକୁ, ଆଉ କେତେ ସବୁଦିନ ସାଧା ସାଧା ଖାଇବା, ତ ଟିକେ ଚିଲ୍ଲି ଚିକେନ ନେବାକୁ ଆସିଛି ଆଉ, ନେଇକି ଖାଇକି ତାପରେ ଯିବା ଆଉ। ନେଇକି ଯିବି ହେରି, ଖାଇବିନି, ନେଇକି ଯିବି ହେରି ପାର୍ସଲ ଘରେ ଯାଇ ଖାଇବା ଆଉ। ତ ଗାଇସ୍ ବର୍ତ୍ତମାନ ଚିଲ୍ଲି ଚିକେନ ଧରିକି ପଳାଇଛି, ତ ଭୋଜୁର ଭୋକର ବି ଲାଗିଲାଣି, ଭୋଜି ଏତିକି ଖାଇଥିଲି, ଖାଇବା ବର୍ତ୍ତମାନ ଖାଇଥିବ ଘରେ ଭାତ ଚିଲ୍ଲି ଚିକେନ ଆଉ। ତ ଗାଇସ୍ ଆଜିର ବ୍ଲଗ୍ ଏତିକି, ତମ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଶ୍ରୀରାମ।